ଭଦ୍ରକ ପୋଲିସ ଟିମ୍ ମିନା କାହାର ଅଭିଯୁକ୍ତ ଶେଖ ମୁସ୍ତାକିନ୍ର ନା ପୀଡ଼ିତାର କାହିଁକି ମୁସ୍ତାକିନ୍ ଓ ପରିବାରର ପକ୍ଷ ହେଉଛି ଟିମ୍ ମିନା କାହିଁକି ଲଭ୍ ଆଙ୍ଗେଲ ଦେବାକୁ ଚେଷ୍ଟା କରୁଛି ପୋଲିସ ପୀଡ଼ିତାଙ୍କ ପରିବାରର ପ୍ରଶ୍ନର ଜବାବ ରଖନ୍ତୁ ଭଦ୍ରକ ଏସ୍ପି ଭଦ୍ରକ ମିର୍ଜାପୁରର କଳା କାହାଣୀ ଆଉ ଏହି କାହାଣୀରେ ଏବେ ଖଳନାୟକ ଭୂମିକାରେ ଟିମ୍ ମିନା କହଳ ଦଫା ଲଗାଇ ତ ଛାଡ଼ିଦେଲେ ଅଭିଯୁକ୍ତ ମୁସ୍ତାକିନ୍କୁ ପରେ ନ୍ୟାୟ ନ ପାଇ ଆତ୍ମହତ୍ୟା କଲେ ତୃଷ୍ଣାରାଣୀ ଏବେ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରୁଛି ଟିମ୍ ମିନା ଘର ଲୋକ ଓ ପଡ଼ୋଶୀଙ୍କୁ ପଚାରୁଛି ଅବାନ୍ତର ପ୍ରଶ୍ନ ପୋଲିସର ଅବାନ୍ତର ପ୍ରଶ୍ନ ନମ୍ବର ଏକ ତୃଷ୍ଣାରାଣୀଙ୍କର ମୋବାଇଲ ଥିଲା ନା ନାହିଁ ପୋଲିସ ଅବାନ୍ତର ପ୍ରଶ୍ନ ନମ୍ବର ଦୁଇ ମୋବାଇଲରେ କାହା ସହିତ କଥା ହେଉଥିଲେ କି ପୋଲିସର ଅବାନ୍ତର ପ୍ରଶ୍ନ ନମ୍ବର ତିନି ତାଙ୍କର କାହା ସହିତ ପ୍ରେମ ସମ୍ପର୍କ ଥିଲା କି ଆଉ ମୋବାଇଲ କଥା ପଚାରିଲେ ସେ ଝିଅର ମୋବାଇଲ ଅଛି କି ନାହିଁ ତା ନମ୍ବର କେତେ ଆଉ ସେ ଝିଅ କେଉଁ ପୁଅକୁ ଭଲ ପାଏ କି ତା ବାପା ପଲଙ୍କ ତିଆରି ଗୋଟେ କରିଛି ସେ କ'ଣ ଏଥର ବାହାଘର କରିଥାନ୍ତେ କି ଏ କଥା ବି ପଚରାଯାଇଛି ଏଇଠି ସେ ଏତି ସେଠି ସେଇଠି ବସିଥିଲେ ମୁଁ ଏଇ ପାଖ ଏଠି ବସିଲି କଥା ବଢ଼ଉଛି କିଏ ପୋଲିସ ବଢ଼ଉଛି ନା ଆପଣ ବଢ଼ଉଛନ୍ତି ନା ପୋଲିସ ଏ କଥା ବଢ଼ଉ ଚାଲେ ଯେ ତମେ ସେ ଝିଅ କାହାକୁ ଭଲ ପାଉଥିଲା କି ଆମେ କହିଲୁ ନା ସେ କାହାକୁ ଭଲ ପାଉଥିଲା କହିଲା ମୋବାଇଲ ଫୋବାଇଲ ଧରେ ନା ମୋବାଇଲ ଫୋବାଇଲ କାହାର ସେ ଧରେ ନାହିଁ ଆଉ ସେ କହିଲା ସେ ମୋବାଇଲ ଫୋବାଇଲ ଧରେନି ମୁଁ ନା ଆମେ କାହିଁ ମିଛ କଥା କହିମୁ ସତ କଥା ଯେଉଁଟା ଆମେ କହିମୁ ସେଠି କହିଲା ଏଇ କଥା ସବୁ ଯାଇ କୋର୍ଟର ଯାଇ କହିବ ମୁଁ କହିଲି ହଁ ଆମେ କୋର୍ଟର ଯାଇ କହିବୁ ସମସ୍ତେ ଗାଁ ଲୋକଙ୍କୁ ବିଦା କରିଦେଇକି ଆମକୁ ପଚାରିଲେ ଧମକେଲା ଭଳିଆ ଟିକେ ପଚାରିଲେ ଆଉ ଚାଲିଲେ ତୃଷ୍ଣାରାଣୀ ଯେଉଁ ତୃଷ୍ଣାରାଣୀ କାହାକୁ ଭଲ ପାଉଛି କି ମୋବାଇଲ ଧରୁଛି କି ଆମେ କହିନୁ ନା ସେ ଧରୁନି କି କାହାକୁ ସେ ଭଲ ପାଉନି ତୃଷ୍ଣାରାଣୀ ଚକୋଲେଟ୍ ଆଣିବା ପାଇଁ ଯାଇଥିବା ବେଳେ ଅସଦାଚରଣର ଶିକାର ହୋଇଥିଲେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ 70 ବର୍ଷର ବୃଦ୍ଧ ଶେଖ ମୁସ୍ତାକିନ୍ ବଡ଼ ପ୍ରଶ୍ନ ହେଉଛି ଭଦ୍ରକ ପୋଲିସର ଅବାନ୍ତର ପ୍ରଶ୍ନ ସହିତ ଘଟଣାର କ'ଣ ସମ୍ପର୍କ କାହିଁକି ମାମଲାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି ଟିମ୍ ମିନା ବେଲ୍ କିଭଳି ମିଳିଲା ଶେଖ ମୁସ୍ତାକିନ୍କୁ କାହିଁକି କୋହଳ ଦଫା ଲଗାଇଲା ପୋଲିସ ତୃଷ୍ଣାଙ୍କ ପରିବାରକୁ ଧମକାଇବାକୁ କିଭଳି ସାହସ କଲେ ମୁସ୍ତାକିନ୍ଙ୍କ ପରିବାର ଲୋକେ ଶେଖ ମୁସ୍ତାକିନ୍ଙ୍କ ପ୍ରତି ଏ ଅନୁକମ୍ପା କାହିଁକି ଗରିବ ବୋଲି କ'ଣ ତୃଷ୍ଣାଙ୍କୁ ନ୍ୟାୟ ମିଳିବନି ଏ ଘଟଣାକୁ ନେଇ ପ୍ରତିବାଦ ବି ଜୋର ହେଉଛି ପ୍ରେମ ସମ୍ପର୍କ ବି ଖୋଜୁଛି ଏଠୁ କ'ଣ ଆମେ ମାନେ ଓଡ଼ିଶାବାସୀ ଏତେ ମୂର୍ଖ ଆମେ ବୁଝିପାରୁନୁ ଭଦ୍ରକବାସୀ ଏତେ ମୂର୍ଖ ଆମେ ବୁଝିପାରୁନୁ କି ପୋଲିସ ଏ କଥାକୁ ଗୁରୁତ୍ୱର ସହିତ ନେଉନି ପୋଲିସ ଏ କଥାକୁ କେମିତି ବି କରିକି ଯେହେତୁ ଆମେମାନେ ଏ କଥାକୁ ଉଠାଉଛୁ ଆପଣମାନଙ୍କ ସାମ୍ନାକୁ ଆଣୁଛୁ ପୋଲିସ ଏସବୁ କେଉଁପଟେ ପ୍ରେମଜନିତ ମୃତ୍ୟୁ ଏସବୁ କରିକି କେସ୍କୁ କ୍ଲୋଜ୍ କରିଦେବା ପାଇଁ ଚାହୁଁଛି ଏନେଇ ଆମ ପ୍ରତିନିଧି ସନ୍ତୋଷ ଜେନା ଭଦ୍ରକ ଏସ୍ପି ଚରଣ ସିଂ ମିନାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ଆମେ ଆପଣ ଦେଖୁଛନ୍ତି ସିଧାସଳଖ ଏସ୍ପି ଅଫିସ୍ଙ୍କ କାର୍ଯ୍ୟାଳୟରେ ଅଛୁ ଯେଉଁଠି ଏସ୍ପି ବର୍ତ୍ତମାନ ମଧ୍ୟ ଅଫିସ୍ରେ ଅଛନ୍ତି କିନ୍ତୁ ବାରମ୍ବାର ଏସ୍ପିଙ୍କୁ ପ୍ରତିକ୍ରିୟା ରଖିବା ପାଇଁ କୁହାଯାଉଛି କିନ୍ତୁ ଏସ୍ପି କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି ଏସ୍ପି ଏ କଥା କହୁଛନ୍ତି ପୁରା ସ୍ପଷ୍ଟ ଭାବରେ ଯେ ପୋଲିସ ତାର କାମ ଠିକ୍ ଭାବରେ କରିଛି ଭଦ୍ରକରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ସନ୍ତୋଷ ଜେନା ଓ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍